ସମସ୍ତଙ୍କୁ ନମସ୍କାର। ମାଇଣ୍ଡ ଲର୍ଣ୍ଣର୍ସ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ଥମ୍ନେଲ୍ ଦେଖିକି ଆପଣ ଜାଣିସାରିଥିବେ ଯେ ଜୁନିୟର୍ ଇଞ୍ଜିନିୟର 2023 ରିକ୍ରୁଟମେଣ୍ଟ ବିଷୟରେ ହିଁ ଆଜିକାର ଭିଡ଼ିଓଟି। ତ ଏହି ଭିଡ଼ିଓରେ ଆମେ ଦେଖିବା ଯେ ଯେପରି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ବା ଓଏସ୍ଏସ୍ସି ତରଫରୁ କମ୍ବାଇଣ୍ଡ ଟେକ୍ନିକାଲ୍ ସର୍ଭିସ୍ ଯେଉଁ ବାହାରିଥିଲା ସେଥିରେ ଜାଣିଥିବେ ଆପଣଙ୍କର ଜୁନିୟର୍ ଇଞ୍ଜିନିୟର୍ ବା ଜେଇ ସିଭିଲ୍ ବ୍ରାଞ୍ଚ କେବଳ ସିଭିଲ୍ ପିଲାମାନଙ୍କର ଜେଇ ବାହାରିଥିଲା ଓଡ଼ିଶା ଏସ୍ଏସ୍ସି ତରଫରୁ। ତ ତା'ର ପ୍ରିଲିମ୍ ସରିଯାଇଛି, ମେନ୍ ଏକ୍ଜାମିନେସନ୍ କ୍ୱେଶ୍ଚନ୍ ପ୍ରଘଟ ପାଇଁ କ୍ୟାନସେଲ୍ ହୋଇଗଲା, ଆଉ ଥରେ ପୁଣି ହେବାର ଅଛି। ତ ଯେଉଁମାନେ ସେଠି ଦେଇଥିବେ ସେମାନେ ମେନ୍ ପାଇଁ ପ୍ରିପାରେସନ୍ ହେଉଥିବେ। ତ ଆଜି ଏ ଭିଡ଼ିଓରେ ଆମେ ଦେଖିବା ପୁଣି ଥରେ ଜୁନିୟର୍ ଇଞ୍ଜିନିୟର୍ ପାଇଁ ଭେକେନ୍ସି ଆସିଛି, ଏଥର କେବଳ ସିଭିଲ୍ ପିଲାମାନଙ୍କ ପାଇଁ ନୁହେଁ, ଅନ୍ୟାନ୍ୟ ବ୍ରାଞ୍ଚର ବି ଜୁନିୟର୍ ଇଞ୍ଜିନିୟର୍ ପାଇଁ ଭେକେନ୍ସି ଆସିଛି। ନୋଟିଫିକେସନ୍ଟି ଆସିଯାଇଛି, ଅଲରେଡ଼ି ଫର୍ମ ପକାଇବା ଷ୍ଟାର୍ଟ ହୋଇଯାଇଛି। ତ ଏ ଭିଡ଼ିଓରେ ଆମେ ଦେଖିବା ଜୁନିୟର୍ ଇଞ୍ଜିନିୟର୍ ଯେଉଁ ଭେକେନ୍ସି ଆସିଛି କେଉଁ କେଉଁ ଡିପାର୍ଟମେଣ୍ଟରେ ଆସିଛି ଏବଂ କେତେ ଏଜ୍ ଲିମିଟ୍ ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ, ୟାର କେତେ ଟଙ୍କା ଲାଗିବ ଫର୍ମ ପକାଇବା ପାଇଁ, ଏବଂ ସିଲାବସ୍ ସହିତ ପୁରା ଡିଟେଲ୍ସ ଦେଖିବା ଜୁନିୟର୍ ଇଞ୍ଜିନିୟର 2023ର ରିକ୍ରୁଟମେଣ୍ଟ କେଉଁ କେଉଁ ଡିପାର୍ଟମେଣ୍ଟରେ ସବୁ ଆସିଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ 1350ରୁ ଅଧିକ ପଦବୀରେ ଭେକେନ୍ସି ଅଛି ଓଡ଼ିଶାରେ। ଯେଉଁ ଭେକେନ୍ସି ଆସିଥିଲା ଓଏସ୍ଏସ୍ସି ତରଫରୁ ତା ଅଳ୍ପ ଥିଲା, କିନ୍ତୁ ଏବେ 1350ରୁ ଅଧିକ ଭେକେନ୍ସି ଆସିଛି, ସୋ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ନୋଟିଫିକେସନ୍ଟି ଚେକ୍ କରିବା। ଚାଲନ୍ତୁ ଆଉ ଡିଟେଲ୍ସ ଜାଣିବା। ଦେଖନ୍ତୁ ଏ ନୋଟିଫିକେସନ୍ଟି ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମିନିଷ୍ଟ୍ରି ଅଫ୍ ପର୍ସନାଲ୍ ଗ୍ରିଭେନ୍ସେସ୍ ହୋଇଛି ରିଗାର୍ଡ଼ିଂ ଜୁନିୟର୍ ଇଞ୍ଜିନିୟର୍। ଆପଣଙ୍କୁ ମୁଁ କହିଥିଲି ଜୁନିୟର୍ ଇଞ୍ଜିନିୟର୍ ବା ଜେଇ ବାହାରିଛି କେଉଁ କେଉଁ ଡିପାର୍ଟମେଣ୍ଟରେ। ଦେଖନ୍ତୁ ଆପଣଙ୍କର ସିଭିଲ୍, ମେକାନିକାଲ୍ ଏବଂ ଇଲେକ୍ଟ୍ରିକାଲ୍ ଏକ୍ଜାମିନେସନ୍ 2023। ତାହେଲେ ଏଇ ଯେଉଁ ଆପଣଙ୍କର ବର୍ତ୍ତମାନ ଭିଡ଼ିଓଟି ଆମେ ଦେଖିବୁ, ଏ ଯେଉଁ ଜେଇ ବା ଜୁନିୟର୍ ଇଞ୍ଜିନିୟର୍ ଆସିଛି ସେ ତାହା କେବଳ ସିଭିଲ୍ ବ୍ରାଞ୍ଚର ନୁହେଁ, ସିଭିଲ୍ ସହିତ ଇଲେକ୍ଟ୍ରିକାଲ୍ ଏବଂ ମେକାନିକାଲ୍ ବ୍ରାଞ୍ଚର ପିଲାମାନଙ୍କ ପାଇଁ ବି ଭେକେନ୍ସି ବାହାରିଛି 2023। ତ ଚାଲନ୍ତୁ ଦେଖିବା କେଉଁ କେଉଁ ଡିପାର୍ଟମେଣ୍ଟରେ ଆସିଛି, କ'ଣ ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍ ଦରକାର, ଏବଂ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ପୁରା ଡିଟେଲ୍ସ ଦେଖିବା। ସିଲାବସ୍ ପାଇଁ ଆମେ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ପକାଇଦେବି, ସେଇଠି ଆପଣ ଦେଖିପାରିବେ ଡିଟେଲ୍ସ ସିଲାବସ୍। ଏଠି କେବଳ ନୋଟିଫିକେସନ୍ ଆମେ ଚେକ୍ କରିବା। ଚାଲନ୍ତୁ ଦେଖିବା। ତ ଜାଣିଗଲେ ପ୍ରଥମରୁ ଯେ ଆପଣ ଜୁନିୟର୍ ଇଞ୍ଜିନିୟର୍ ଯେଉଁ ବାହାରିଛି କେବଳ ସିଭିଲ୍, ମେକାନିକାଲ୍ ଏବଂ ଇଲେକ୍ଟ୍ରିକାଲ୍ ବ୍ରାଞ୍ଚ ପାଇଁ। ଚାଲନ୍ତୁ ଦେଖିବା ତା'ର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଉଛି 26 ଜୁଲାଇରୁ 16 ଅଗଷ୍ଟ ପର୍ଯ୍ୟନ୍ତ। 26 ଜୁଲାଇରୁ 16 ଅଗଷ୍ଟ ପର୍ଯ୍ୟନ୍ତ ତା'ର ଅନଲାଇନ୍ ଆପ୍ଲିକେସନ୍ ଚାଲୁ ରହିବ, ଏବଂ ଆପଣଙ୍କର ଏକ୍ଜାମ୍ ଯେଉଁ ଟେଣ୍ଟାଟିଭ୍ ସିଡ୍ୟୁଲ୍ ଅଫ୍ କମ୍ପ୍ୟୁଟର୍ ବେସ୍ଡ ଏକ୍ଜାମିନେସନ୍, ଆପଣ ଜାଣିଥିବେ ଏସବୁ କମ୍ପ୍ୟୁଟର୍ ବେସ୍ଡ ଏକ୍ଜାମିନେସନ୍ ହେଉଛି, ସେଣ୍ଟ୍ରାଲ୍ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଅଛି ତାଙ୍କର ସବୁଗୁଡ଼ିକ କମ୍ପ୍ୟୁଟରାଇଜ୍ଡ ହେଉଛି ଏକ୍ଜାମିନେସନ୍, ତା ଅକ୍ଟୋବରରେ ହେବାର ଅଛି, ଅକ୍ଟୋବର 2023ରେ। ଗଭର୍ଣ୍ଣମେଣ୍ଟ ଷ୍ଟାଇପ୍ ଟୁ ୱାର୍କଫୋର୍ସ ୱିଚ୍ ସିଲେକ୍ଟ ଅଣ୍ଡର୍ସ। ତ ଦେଖନ୍ତୁ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ୱିଲ୍ ହୋଲ୍ଡ ଏନ୍ ଓପନ୍ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଫର୍ ରିକ୍ରୁଟମେଣ୍ଟ ଟୁ ଦ ପୋଷ୍ଟ ଅଫ୍ ଜୁନିୟର୍ ଇଞ୍ଜିନିୟର୍ ସିଭିଲ୍, ମେକାନିକାଲ୍ ଏଣ୍ଡ ଇଲେକ୍ଟ୍ରିକାଲ୍ ଫର୍ ଡିଫରେଣ୍ଟ ଡିପାର୍ଟମେଣ୍ଟସ୍। ଠିକ୍ ଅଛି, ତ ଏଇଟା 7th ପେ କମିଶନ୍ ଅଣ୍ଡର୍ରେ ଯାଉଛି ଆପଣଙ୍କର ଯେଉଁ ଜେଇ ବାହାରିଛି ସିଭିଲ୍, ମେକାନିକାଲ୍ ଆଉ ଇଲେକ୍ଟ୍ରିକାଲ୍। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ଯେଉଁ ପଢ଼ିଛନ୍ତି ତାହା ତା'ର ରିକ୍ରୁଟମେଣ୍ଟ ଭିତରେ ଯାଉଛି କି ନାହିଁ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଏଲଙ୍ଗ୍ ୱିଥ୍ ଏଜ୍ ଲିମିଟ୍ ପୁରା ଏଇଠି ଦେଖିବା। ଚାଲନ୍ତୁ, ତ 1 ଅଗଷ୍ଟ 2023 ପୂର୍ବରୁ ହିଁ ସୁଦ୍ଧା ଆପଣଙ୍କର ଏତିକି ହେଇଥିବା ଦରକାର। ତାହେଲେ ଫାର୍ଷ୍ଟ ଆପଣଙ୍କର ଦେଖନ୍ତୁ ଅର୍ଗାନାଇଜେସନ୍ ଅଛି, ପୋଷ୍ଟ ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଏବଂ ଏଜ୍ ଲିମିଟ୍, ଚାରିଟା ଜିନିଷକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଦେଖିବା। ତ ଫାର୍ଷ୍ଟ ଯେଉଁ ଅର୍ଗାନାଇଜେସନ୍ ହେଉଛି ଆପଣଙ୍କର ବର୍ଡ଼ର୍ ରଡ୍ ଅର୍ଗାନାଇଜେସନ୍, ଆପଣ ଜାଣିଥିବେ BRO ବର୍ଡ଼ର୍ ରଡ୍ ଅର୍ଗାନାଇଜେସନ୍, ଯେଉଁଥିରେ ପୋଷ୍ଟ ଅଛି ଆପଣଙ୍କର ଜୁନିୟର୍ ଇଞ୍ଜିନିୟର୍ ସିଭିଲ୍ରେ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହିଛି ଡିଗ୍ରୀ ଇନ୍ ସିଭିଲ୍ ଇଞ୍ଜିନିୟରିଂ ଫ୍ରମ୍ ଏ ରେକଗ୍ନାଇଜ୍ ୟୁନିଭର୍ସିଟି, ଯେଉଁମାନେ କି ସିଭିଲ୍ରେ ବିଟେକ୍ କରିଥିବେ ଓର୍ ଏବଂ ବା କିମ୍ବା 3 ଇୟର୍ ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ ଫ୍ରମ୍ ଏ ରେକଗ୍ନାଇଜ୍ ୟୁନିଭର୍ସିଟି। ଯେଉଁମାନେ ବିଟେକ୍ କରିଥିବେ ସିଭିଲ୍ରେ କିମ୍ବା ଯେଉଁମାନେ ଡିପ୍ଲୋମା କରିଥିବେ ସିଭିଲ୍ରେ ସେଇମାନେ ଏଜୁକେସନ୍ କ୍ୱାଲିଫିକେସନ୍ ବା ବର୍ଡ଼ର୍ ରଡ୍ ଅର୍ଗାନାଇଜେସନ୍ ଜେଇ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଏଣ୍ଡ ଲେଖିଛି ଦେଖନ୍ତୁ, ଏବଂ 2 ଇୟର୍ସ ୱାର୍କିଂ ଏକ୍ସପିରିଏନ୍ସ ଇନ୍ ପ୍ଲାନିଂ ଅର୍ ଏକ୍ଜିକ୍ୟୁସନ୍ ଅର୍ ମେଣ୍ଟେନାନ୍ସ ଅଫ୍ ସିଭିଲ୍ ଇଞ୍ଜିନିୟରିଂ ୱାର୍କସ୍। ସେଇ ବିଟେକ୍ କରିଥିବା ପିଲା କିମ୍ବା ଜଣେ ଡିପ୍ଲୋମା ଯିଏ କରିଥିବ ତା'ର 2 ବର୍ଷ ୱାର୍କିଂ ଏକ୍ସପିରିଏନ୍ସ ଦରକାର ପଡ଼ୁଛି ବୋଲି ସେ କହୁଛନ୍ତି, ଅପ୍ ଟୁ 30 ଇୟର୍ସ। କେତେ ବର୍ଷ ପର୍ଯ୍ୟନ୍ତ, ସେ 30 ବର୍ଷ ପର୍ଯ୍ୟନ୍ତ ହୋଇଥିବେ ସେମାନେ ହିଁ ଆପ୍ଲାଏ କରିପାରିବେ। ତାହେଲେ ଯେଉଁ ବର୍ଡ଼ର୍ ରୋଡ୍ ଅର୍ଗାନାଇଜେସନ୍ର ସିଭିଲ୍ ଜେଇ ପକାଇବେ କେଉଁମାନେ, ଯେଉଁମାନେ ବିଟେକ୍ କରିଥିବେ କିମ୍ବା ଯେଉଁମାନେ ଡିପ୍ଲୋମା କରିଥିବେ ଏବଂ ତାଙ୍କର 2 ବର୍ଷ ୱାର୍କିଂ ଏକ୍ସପିରିଏନ୍ସ ଥିବ।
ତାପରେ ସେଇ ବର୍ଡର୍ ରୋଡ଼୍ ଅର୍ଗାନାଇଜେସନରେ ଆପଣଙ୍କର ଜେଇ ଅଛି ଇଲେକ୍ଟ୍ରିକାଲ ଏବଂ ମେକାନିକାଲ ପିଲାମାନଙ୍କ ପାଇଁ, ତ ତାଙ୍କର କ'ଣ ଅଛି ସେଇ ସେମ୍ ଯେଉଁମାନେ କି ଡିଗ୍ରୀ ଇନ୍ ଇଲେକ୍ଟ୍ରିକାଲ ଅର୍ ମେକାନିକାଲ ଇଞ୍ଜିନିୟରିଂ ଫ୍ରମ୍ ରେକନାଇଜ୍ ୟୁନିଭର୍ସିଟି, ଯେଉଁମାନେ ବିଟେକ୍ କରିଥିବେ ଇଲେକ୍ଟ୍ରିକାଲରେ କିମ୍ବା ମେକାନିକାଲରେ, କିମ୍ବା ଯେଉଁମାନେ ଡିପ୍ଲୋମା କରିଥିବେ ଇଲେକ୍ଟ୍ରିକାଲ ଅଟୋମୋବାଇଲ ଅର୍ ମେକାନିକାଲ, ମନେ ରଖନ୍ତୁ ଇଲେକ୍ଟ୍ରିକାଲ ଅଟୋମୋବାଇଲ ଅର୍ ମେକାନିକାଲରେ ଡିପ୍ଲୋମା କରିଥିବେ, ତା ସହିତ 2 ବର୍ଷ ଏକ୍ସପିରିଏନ୍ସ ଥିବ ପ୍ଲାନିଂ ଏକ୍ଜିକ୍ୟୁସନ୍ ଆଉ ମେଣ୍ଟେନାନ୍ସ କେଉଁଥିରେ ଇଲେକ୍ଟ୍ରିକାଲ ଆଉ ମେକାନିକାଲ ଇଞ୍ଜିନିୟରିଂ କାମରେ, ତାଙ୍କର ବି ଏଜ୍ ଲିମିଟ୍ ରହିଛି ଆପଣଙ୍କର 30 ବର୍ଷ। ତାହେଲେ ଯେଉଁ ବର୍ଡର୍ ରୋଡ୍ ଅର୍ଗାନାଇଜେସନର ଜୁନିୟର ଇଞ୍ଜିନିୟର ସିଭିଲ ସେମାନଙ୍କର ବିଟେକ୍ ଜଣେ ସିଭିଲରେ କରିଥିବ, କିମ୍ବା ଯଦି ଡିପ୍ଲୋମା ସିଭିଲରେ କରିଥିବ ତା'ର 2 ବର୍ଷ ୱାର୍କିଂ ଏକ୍ସପିରିଏନ୍ସ ଥିବ। ସେହିପରି ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ଏବଂ ମେକାନିକାଲର ଯେଉଁ ବାହାରିଛି ସେଥିରେ ବି ବିଟେକ୍ କରିଥିବ ସେ ଇଲେକ୍ଟ୍ରିକାଲରେ କିମ୍ବା ମେକାନିକାଲରେ, ଅର୍ କିମ୍ବା ଡିପ୍ଲୋମା କରିଥିବ ଯଦି ଇଲେକ୍ଟ୍ରିକାଲରେ କିମ୍ବା ମେକାନିକାଲରେ, ତା'ର 2 ବର୍ଷର ୱାର୍କିଂ ସରି 3 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଥିବ। ସେଠି 2 ବର୍ଷ ସିଭିଲ ପିଲାମାନଙ୍କର, 2 ବର୍ଷ ଇଲେକ୍ଟ୍ରିକାଲ ଆଉ ମେକାନିକାଲ ପିଲାଙ୍କର 3 ବର୍ଷ ୱାର୍କିଂ ଏଜ୍ ରହିଥିବା ଦରକାର। ଆଉ ବର୍ଥର ଏଜ୍ ଅଛି ଆପଣଙ୍କର 30 ବର୍ଷ, ଅପ୍ ଟୁ 30 ବର୍ଷ, 30 ବର୍ଷ ଉପରକୁ ଆପ୍ଲାଏ କରିପାରିବ ନାହିଁ। ଏଇଟା ଗଲା ବର୍ଡର୍ ରୋଡ୍ ଅର୍ଗାନାଇଜେସନର। ତାପରେ ହେଉଛି ଆପଣଙ୍କର ସେଣ୍ଟ୍ରାଲ ପବ୍ଲିକ ୱାର୍କ ଡିପାର୍ଟମେଣ୍ଟ, ସିପିଡବ୍ଲୁଡି ଜାଣିଛନ୍ତି ଆପଣ, ସେଣ୍ଟ୍ରାଲ ପବ୍ଲିକ ୱାର୍କ ଡିପାର୍ଟମେଣ୍ଟ ପିଡବ୍ଲୁଡି ଜାଣିଥିବେ, ଏଇଟା ସେଣ୍ଟ୍ରାଲ ଯେହେତୁ ସେଣ୍ଟ୍ରାଲ, ତା'ର ବି ସେମିତି ମେକାନିକାଲ ନାହିଁ, ଜେଇ ସିଭିଲ ଅଛି ଆଉ ଜେଇ ଇଲେକ୍ଟ୍ରିକାଲ ଅଛି। ଜେଇ ସିଭିଲ ମାନେ କ'ଣ, ଡିପ୍ଲୋମା ଇନ୍ ସିଭିଲ ଇଞ୍ଜିନିୟରିଂ ଫ୍ରମ୍ ରେକନ ୟୁନିଭର୍ସିଟି, କେବଳ ଡିପ୍ଲୋମା କରିଥିବେ ସିଭିଲରେ, ବିଟେକ୍ ପିଲା ଆପ୍ଲାଏ କରିପାରିବେ ନାହିଁ। ଡିପ୍ଲୋମା ଇନ୍ ସିଭିଲ କରିଥିବେ 32 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହିଛି, ଆଉ ଜେଇ ଇଲେକ୍ଟ୍ରିକାଲ ଯେଉଁ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଅର୍ ମେକାନିକାଲ ଇଞ୍ଜିନିୟରିଂ, ଯେମାନେ ଡିପ୍ଲୋମା କରିଥିବେ ଇଲେକ୍ଟ୍ରିକାଲରେ କିମ୍ବା ମେକାନିକାଲରେ 32 ବର୍ଷ ପର୍ଯ୍ୟନ୍ତ ଲିମିଟ୍ ତାଙ୍କର। ତାହେଲେ ଏଠି ଯେଉଁ ସେଣ୍ଟ୍ରାଲ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟରେ ଆପଣଙ୍କର ସିଭିଲ ଆଉ ଇଲେକ୍ଟ୍ରିକାଲ ମେକାନିକାଲ ପିଲା ବି ସବୁ ଆପ୍ଲାଏ କରିପାରିବେ, ଯେଉଁମାନେ ଡିପ୍ଲୋମା କରିଥିବେ, କେବଳ ଡିଗ୍ରୀ କଲେ ହେବ ନାହିଁ। ଆପଣ ଯେଉଁମାନେ ଡିପ୍ଲୋମା କରିଥିବେ ସିଭିଲରେ ଇଲେକ୍ଟ୍ରିକାଲ ମେକାନିକାଲରେ ଏବଂ ଏଜ୍ 32 ବର୍ଷର ଉର୍ଦ୍ଧ୍ୱ ହୋଇନଥିବ ସେମାନେ ଆପ୍ଲାଏ କରିପାରିବେ ସିପିଡବ୍ଲୁଡିରେ ଜେଇ। ନେକ୍ସଟ ଆପଣଙ୍କର ସେଣ୍ଟ୍ରାଲ ୱାଟର କମିଶନ, ଏଇଟାର ବହୁତ ଭ୍ୟାକେନ୍ସି ବାହାରେ ଆପଣ ଜାଣିଥିବେ, ସେଣ୍ଟ୍ରାଲ ୱାଟର କମିଶନରେ ବି ସେମିତି ଅଛି, ଯେଉଁମାନେ ସିଭିଲରେ ବ୍ୟାଚଲର ଡିଗ୍ରୀ ଅର୍ ଡିପ୍ଲୋମା ଇନ୍ ସିଭିଲ ଇଞ୍ଜିନିୟରିଂ କରିଥିବେ ତା ସହିତ 30 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ। ତାହେଲେ ଜେଇ ସିଭିଲଟା ଡିଗ୍ରୀ ଯେଉଁ ସେଣ୍ଟ୍ରାଲ ୱାଟର କମିଶନରେ ଆପଣ ଜେଇ ସିଭିଲ ପାଇଁ ଆପ୍ଲାଏ କରିବେ, ଯେତେବେଳେ କି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ଆପଣ ଡିପ୍ଲୋମା କରିଥାନ୍ତି ସିଭିଲରେ କିମ୍ବା ବିଟେକ୍ ବା ଡିଗ୍ରୀ କରିଥାନ୍ତି ସିଭିଲରେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଜେଇ ମେକାନିକାଲ ଯେଉଁ ଦେଇଛି ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ଅର୍ ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ, ଏଠି ଇଲେକ୍ଟ୍ରିକାଲ ମାନେ ଆପ୍ଲାଏ କରିପାରିବେ ନାହିଁ, କେବଳ ବିଟେକ୍ ଯେଉଁମାନେ ମେକାନିକାଲ କରିଥିବେ କିମ୍ବା ଡିପ୍ଲୋମା ଯେଉଁମାନେ ମେକାନିକାଲ କରିଥିବେ, ଏକ୍ସପିରିଏନ୍ସ ଦରକାର ନାହିଁ ଆଉ 30 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ ସେମାନେ ସେଣ୍ଟ୍ରାଲ ୱାଟର କମିଶନରେ ଆପ୍ଲାଏ କରିପାରିବେ। ତାପରେ ନମ୍ବର 4ରେ ଆସୁଛି, ଦେଖନ୍ତୁ ଡିପାର୍ଟମେଣ୍ଟ ଅଫ୍ ୱାଟର ରିସୋର୍ସେସ୍ ରିଭର୍ ଡେଭଲପମେଣ୍ଟ ଆଣ୍ଡ ଗଙ୍ଗା ରିଜୁଭେନସନ, ଯେଉଁଟାକି ବ୍ରହ୍ମପୁତ୍ର ବର୍ଡ ଭିତରେ ଆସୁଛି, ଗଙ୍ଗା ରିଜୁଭେନସନ ଭିତରେ ଯାଉଛି ସେଇଟା, ଡିପାର୍ଟମେଣ୍ଟ ଅଫ୍ ୱାଟର ରିସୋର୍ସ ଆଣ୍ଡ ରିଭର୍ ଡେଭଲପମେଣ୍ଟ ଭିତରେ, ସେଥିରେ କେବଳ ସିଭିଲ ଜେଇ ମାନଙ୍କର ଭ୍ୟାକେନ୍ସି ଅଛି। ଦେଖନ୍ତୁ 3 ଇୟର୍ ଡିପ୍ଲୋମା ଇନ୍ ସିଭିଲ ଇଞ୍ଜିନିୟରିଂ ଫ୍ରମ୍ ରେକନ ୟୁନିଭର୍ସିଟି ଅପ୍ ଟୁ 30 ଇୟର୍ସ। ତାହେଲେ ସେଥିରେ କେଉଁମାନେ ଆପ୍ଲାଏ କରିପାରିବେ, କେବଳ ସିଭିଲ ଇଞ୍ଜିନିୟରମାନେ ଆପ୍ଲାଏ କରିପାରିବେ ଏବଂ ସେମାନେ 3 ବର୍ଷ ଡିପ୍ଲୋମା କରିଥିବା ଜରୁରୀ, ସେ 3 ବର୍ଷ ଡିପ୍ଲୋମା କରିଥିବା ପିଲା ଏକ୍ସପିରିଏନ୍ସ ମାଗି ନାହିଁ, 30 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ ଆପ୍ଲାଏ କରିପାରିବେ। ନେକ୍ସଟ ନମ୍ବର 5 ଆପଣଙ୍କର ଦେଖନ୍ତୁ ଫରକ ବ୍ୟାରେଜ୍ ପ୍ରୋଜେକ୍ଟ FBB, ଫରକ ବ୍ୟାରେଜ୍ ପ୍ରୋଜେକ୍ଟରେ ଆପଣଙ୍କର ସିଭିଲ ଜେଇ ଅଛି, ଯେଉଁମାନେ କି ଡିପ୍ଲୋମା ଇନ୍ ସିଭିଲ ଇଞ୍ଜିନିୟରିଂ କରିଥିବେ, ବୟସ 30ରୁ ଉର୍ଦ୍ଧ୍ୱ ହୋଇନଥିବ। ସେମିତି ଜେଇ ମେକାନିକାଲ ଅଛି, ଯେଉଁମାନେ କି ଡିପ୍ଲୋମା ଇନ୍ ମେକାନିକାଲ କରିଥିବେ, ବୟସ 30ରୁ ଉର୍ଦ୍ଧ୍ୱ ହୋଇନଥିବ, ସେଠି ଇଲେକ୍ଟ୍ରିକାଲର ଭ୍ୟାକେନ୍ସି ନାହିଁ। କେଉଁଥିରେ? ଫରକା ବ୍ୟାରେଜ୍ ପ୍ରୋଜେକ୍ଟ, ଏସବୁ ଇମ୍ପୋର୍ଟାଣ୍ଟ। ଏଥିପାଇଁ ଯେତେବେଳେ ଫର୍ମ ଆପଣ ପକାଇବେ ସେଠି ପ୍ରିଫରେନ୍ସ ମାଗିବ, ତ ଆପଣଙ୍କର କ୍ୱାଲିଫିକେସନ ଅନୁସାରେ ଆପଣଙ୍କୁ ଏଇଟା ଜାଣିକି ଆପଣଙ୍କୁ ସେଠି ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ତାହେଲେ ଫରକ ବ୍ୟାରେଜ୍ରେ ସିଭିଲ ଏବଂ ମେକାନିକାଲର ବାହାରିଛି, ଯେଉଁମାନେ ଡିପ୍ଲୋମା କରିଥିବେ ସିଭିଲରେ ଆଉ ମେକାନିକାଲରେ, ବୟସ 30ରୁ ଉର୍ଦ୍ଧ୍ୱ ହୋଇନଥିବ। ନମ୍ବର 6ରେ ଆପଣ ଦେଖନ୍ତୁ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସ୍ MES, ପ୍ରାୟ ସମସ୍ତଙ୍କର ଇଚ୍ଛା ଥାଏ MESରେ ଯିବା ପାଇଁ, ତ MESରେ ଯେଉଁ ଭ୍ୟାକେନ୍ସି ଅଛି ଦେଖନ୍ତୁ ସିଭିଲ ପିଲାମାନଙ୍କର ସେଇ ଉପରେ ଯେମିତି ଥିଲା, ଡିଗ୍ରୀ କରିଥିବେ ବା ବିଟେକ୍ ସିଭିଲରେ କରିଥିବେ 30 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ, କିମ୍ବା 3 ବର୍ଷ ଡିପ୍ଲୋମା କରିଥିବେ ସିଭିଲରେ ତା ସହିତ 2 ବର୍ଷ ଏକ୍ସପିରିଏନ୍ସ ଥିବ ସିଭିଲରେ, ତାଙ୍କର ବି ବୟସ 30ରୁ ଉର୍ଦ୍ଧ୍ୱ ହୋଇନଥିବ। ତ ଦେଖନ୍ତୁ ଯେଉଁ ଆପଣଙ୍କର MES ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସରେ ସିଭିଲ ଜେଇ ଯେଉଁ ବାହାରିଛି ସେଥିରେ ସିଭିଲ ଯେଉଁ ବାହାରିଛି ଜେଇ ସେଥିରେ ବିଟେକ୍ କରିଥିବେ ଯେଉଁ ପିଲାମାନେ ତାଙ୍କର ବୟସ 30ରୁ ଉର୍ଦ୍ଧ୍ୱ ହୋଇନଥିବ, କିମ୍ବା 3 ବର୍ଷୀୟ ଡିପ୍ଲୋମା କରିଥିବେ ତା ସହିତ 2 ବର୍ଷ ୱାର୍କିଂ ଏକ୍ସପିରିଏନ୍ସ ଥିବ ସେଇମାନେ ହିଁ। 3 ବର୍ଷ ଡିପ୍ଲୋମା, ମନେ ରଖନ୍ତୁ ଲେଟେରାଲ ପିଲା ଏଠି ଆପ୍ଲାଏ କରିପାରିବେ ନାହିଁ, ଯେଉଁମାନେ 2 ବର୍ଷ କରିଥିବେ। ନେକ୍ସଟ ହେଉଛି ଜେଇ ଇଲେକ୍ଟ୍ରିକାଲ ଏବଂ ମେକାନିକାଲ, ସେଠି ଆପଣଙ୍କର କ'ଣ,
ଆପଣ ବିଟେକ୍ ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲ କରିଥିବେ, 30 ବର୍ଷରୁ ଉର୍ଦ୍ଧ୍ୱ ନଥିବ ବୟସ, ତା ସହିତ 3 ବର୍ଷ ଡିପ୍ଲୋମା କରିଥିବେ ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲରେ, ଏବଂ 2 ବର୍ଷ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ଥିବ ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲରେ, ବୟସ 30ରୁ ଉର୍ଦ୍ଧ୍ୱ ହୋଇନଥିବ, ସେଇମାନେ ଆପ୍ଲାଏ କରିପାରିବେ ଜୁନିୟର ଇଞ୍ଜିନିୟର ଇନ୍ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସ୍। ବହୁତ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ ପ୍ରାୟତଃ ଡିପ୍ଲୋମା କରିଥିବା ସିଭିଲ ଇଲେକ୍ଟ୍ରିକାଲ ଏବଂ ମେକାନିକାଲ ପିଲାଙ୍କ ପାଇଁ ଅଧିକ ଚାନ୍ସେସ୍, ଅଧିକ ଭ୍ୟାକେନ୍ସି ଅଛି ଏଇଟା, ତେଣୁ ଡିପ୍ଲୋମାନେ ପିଲାମାନେ କେୟାରଫୁଲି ଦେଖନ୍ତୁ ଆଉ ପ୍ରିପାରେସନ୍ ହେବେ ସେହି ଅନୁସାରେ। ନେକ୍ସଟ ନମ୍ବର 7ରେ ଆସୁଛି ମିନିଷ୍ଟ୍ରି ଅଫ୍ ପୋର୍ଟ ସିପିଂ ଆଣ୍ଡ ୱାଟର ୱେଜ୍, ଯେଉଁଟାକି ଆଣ୍ଡାମାନ ଲକ୍ଷ୍ୟଦ୍ୱୀପରେ ହାର୍ବର ୱାର୍କସରେ କାମରେ ଲାଗିବ। ଯେଉଁ ଆଣ୍ଡାମାନ ଲକ୍ଷ୍ୟଦ୍ୱୀପରେ ନୂଆ ହାର୍ବର ୱାର୍କ ଚାଲୁଛି ସେଇଥିରେ ହିଁ ଭ୍ୟାକେନ୍ସି ଅଛି। ସିଭିଲ ଦେଖନ୍ତୁ ପୁଣି ସେଇ ଡିପ୍ଲୋମା, ଡିପ୍ଲୋମା ଇନ୍ ସିଭିଲ ଇଞ୍ଜିନିୟରିଂ, ବୟସ 30ରୁ ଉର୍ଦ୍ଧ୍ୱ ହୋଇନଥିବ, ଏବଂ ମେକାନିକାଲରେ ଡିପ୍ଲୋମା ଇନ୍ ମେକାନିକାଲ, ବୟସରେ 30ରୁ ଉର୍ଦ୍ଧ୍ୱ ହୋଇନଥିବ। ସିଭିଲ ଆଉ ମେକାନିକାଲ ଯେଉଁ ହାର୍ବର ହେଉଛି ଆପଣଙ୍କ ଆଣ୍ଡାମାନ ଲକ୍ଷ୍ୟଦ୍ୱୀପରେ, ସେଥିରେ ଯେଉଁ ଭ୍ୟାକେନ୍ସି ଅଛି ସେଇଠି ଆପଣ ଇଲେକ୍ଟ୍ରିକାଲ ଏବଂ ସରି ସିଭିଲ ଏବଂ ମେକାନିକାଲ ଡିପ୍ଲୋମା କରିଥିବା ପିଲାମାନେ, ତା ସହିତ 30 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ। ଏଠି ଦେଖନ୍ତୁ 3 ଇୟର୍ ଡିପ୍ଲୋମା ବୋଲି ମେନସନ୍ କରିନାହିଁ, ତାର ଅର୍ଥ ଏଗୁଡ଼ାକ ଯେଉଁ ପଦବୀ ଗୁଡ଼ିକ ଆପଣଙ୍କ ଲେଟେରାଲରେ ଯେଉଁ ସିଭିଲରେ ମେକାନିକାଲ କରିଥିବେ ସେମାନେ ଆପ୍ଲାଏ କରିପାରିବେ 2 ବର୍ଷିଆ। ତାପରେ ନମ୍ବର 8ରେ ହେଉଛି ନ୍ୟାସନାଲ ଟେକ୍ନିକାଲ ରିସର୍ଚ୍ଚ ଅର୍ଗାନାଇଜେସନ୍ NTRO। NTRO ଆପଣଙ୍କର ସେପାରେଟଲି ସିଭିଲ ଇଲେକ୍ଟ୍ରିକାଲ ଓ ମେକାନିକାଲ ପାଇଁ ଭ୍ୟାକେନ୍ସି ଅଛି, ସବୁ କ'ଣ କରିଥିବେ ଡିପ୍ଲୋମା କରିଥିବେ, ଠିକ୍ ଅଛି, ସବୁ ଡିପ୍ଲୋମା କରିଥିବେ, ଡିପ୍ଲୋମା ଇନ୍ ସିଭିଲ, ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ, ଡିପ୍ଲୋମା ଇନ୍ ମେକାନିକାଲ, ତା ସହିତ ବୟସ 30ରୁ ଉର୍ଦ୍ଧ୍ୱ ହୋଇନଥିବ, ସେମାନେ ସବୁ ନ୍ୟାସନାଲ ଟେକ୍ନିକାଲ ରିସର୍ଚ୍ଚ ଅର୍ଗାନାଇଜେସନରେ ଆପ୍ଲାଏ କରିପାରିବେ। ଏ ଥିଲା ଟୋଟାଲ ଡିପାର୍ଟମେଣ୍ଟ ୱାଇଜ କ'ଣ ଏଜୁକେସନାଲ କ୍ୱାଲିଫିକେସନ, ତା ସହିତ ଏଜ୍ ଲିମିଟ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଫର୍ମ ପକାଇଲା ବେଳେ ଆପଣଙ୍କ ପାଇଁ ଦରକାର ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା, ଯେଉଁ ଏକ୍ସପିରିଏନ୍ସକୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ଲେଖାହେଇଛି, ଦେଖନ୍ତୁ 21 ନମ୍ବର ପଏଣ୍ଟରେ, ଦ ପୋଷ୍ଟ ହୋୟର ଏକ୍ସପିରିଏନ୍ସ ଇଜ୍ ରିକ୍ୱାର୍ଡ଼, ସଚ୍ ଏକ୍ସପିରିଏନ୍ସ ମଷ୍ଟ ହେଭ୍ ବିନ୍ ଏକ୍ୱାର୍ଡ ବାଇ ଦ କ୍ୟାଣ୍ଡିଡେଟ୍ସ ଆଫ୍ଟର କମ୍ପ୍ଲିସନ୍ ଅଫ୍ ଦ ରିକ୍ୱାର୍ଡ ଏଜୁକେସନାଲ କ୍ୱାଲିଫିକେସନ୍ ଏଜ୍ ସ୍ପେସିଫାଏଡ୍ ଫର୍ ଦ କନ୍ସର୍ନ ପୋଷ୍ଟ। ତାହେଲେ ଯେଉଁଗୁଡ଼ିକ ସିଏ ଏକ୍ସପିରିଏନ୍ସ ମାଗିଛି, ସେଇ ଏକ୍ସପିରିଏନ୍ସଟା କେତେବେଳେ କାଉଣ୍ଟ ହେବ, ଆପଣଙ୍କର ପଢ଼ା ସରିଲା ପରେ, ଯଦି ପଢ଼ିବା ପୂର୍ବରୁ ବା ପଢ଼ିବା ସହିତ ଆପଣଙ୍କର ଏକ୍ସପିରିଏନ୍ସ ଆପଣ ଡେଟ୍ ସ କରେଇବେ, ତାହେଲେ ସେଇଟା ଏକ୍ସେପ୍ଟ କରିବେ ନାହିଁ, ଭେରି ଇମ୍ପୋର୍ଟାଣ୍ଟ। ଏକ୍ସପିରିଏନ୍ସଟା ଆପଣଙ୍କର ପଢ଼ା ସରିଲା ପରେ, କିଛି ପିଲା ପଢ଼ା ସମୟରେ ହିଁ ଯେଉଁ କାମ କରୁଛନ୍ତି ସେ ଏକ୍ସପିରିଏନ୍ସ ଯଦି ସେଇଠି ଦେଖେଇବେ, ସେଇଟା ସିଏ ନେବ ନାହିଁ, କାହିଁକିନା ପଢ଼ିବା ସରିଲା ପରେ ଯାଇକି ହିଁ ଡେଟ୍ ଷ୍ଟାର୍ଟ ହେବ ଆପଣଙ୍କର ଏକ୍ସପିରିଏନ୍ସର। ଫର୍ଦର ଇଣ୍ଟର୍ଣ୍ଣସିପ୍, ଟ୍ରେନିଂ, ରିସର୍ଚ୍ଚ ଏକ୍ସପିରିଏନ୍ସ ଏଟ୍ସେଟ୍ରା ଅବଟେନ୍ ଡ୍ୟୁରିଂ ଦ କୋର୍ସ ଅଫ୍ ଏକ୍ୱାରିଂ ଏନ୍ ଏଜୁକେସନ୍ କ୍ୱାଲିଫିକେସନ୍ ସେଲ୍ ନଟ୍ ବି କନ୍ସିଡର୍ ଏଟ୍ ଦ ରିକ୍ୱାର୍ଡ ଏକ୍ସପିରିଏନ୍ସ। ତାହେଲେ ଯେଉଁ ପିଲା ପଢ଼ା ସମୟରେ କିଛି ଇଣ୍ଟର୍ଣ୍ଣସିପ୍ କରିଥାନ୍ତି, କିଛି ଟ୍ରେନିଂ କରିଥାନ୍ତି, କିଛି ରିସର୍ଚ୍ଚ ଏକ୍ସପିରିଏନ୍ସ କରିଥାନ୍ତି, ସେସବୁଗୁଡ଼ିକ ସିଏ ଏଇ ଯେଉଁ ଏକ୍ସପିରିଏନ୍ସ ବିଷୟରେ କାଲକୁଲେଟ୍ କରିବେ ନାହିଁ, କାହିଁକିନା ସିଏ କହିଦେଉଛନ୍ତି ଯେଉଁ ପିଲାମାନେ ପଢ଼ାବେଳେ କିଛି କାମ କରୁଥିବେ ସେଗୁଡ଼ାକ ଏକ୍ସପିରିଏନ୍ସ କାଉଣ୍ଟ କରିବେ ନାହିଁ, ପଢ଼ା ବର୍ଷ ଯେବେ ସରିବ ତା'ପର ବର୍ଷଠୁ ହିଁ ବା ତା'ପରଠୁ ହିଁ ସେମାନେ ଯେଉଁ ଏକ୍ସପିରିଏନ୍ସ କରିଥିବେ ସେଇଟାକୁ ସେ କାଉଣ୍ଟ କରିବେ, ଯେଉଁଟା 2 ବର୍ଷ କେଉଁଟା 3 ବର୍ଷ ମାଗିଛି, ବହୁ ଇମ୍ପୋର୍ଟାଣ୍ଟ 2.1 ପଏଣ୍ଟଟା, ଠିକ୍ ଅଛି। ନେକ୍ସଟ ଚାଲନ୍ତୁ ଦେଖିବା, ଦେଖନ୍ତୁ ଭ୍ୟାକେନ୍ସି କେଉଁଠି କ'ଣ, କେଉଁ ଆମର କ୍ୟାଟେଗୋରି ୱାଇଜ ଆପଣଙ୍କ ଭ୍ୟାକେନ୍ସି ଦେଇଦେଇଛି, ସେ BRO ଜୁନିୟର ଇଞ୍ଜିନିୟର ସିଭିଲରେ ଟୋଟାଲ ST SC OBC EWS ସମସ୍ତଙ୍କ ପାଇଁ, ଜେନେରାଲ ପିଲାଙ୍କ ପାଇଁ, ସେହିପରି ବର୍ଡର ଅର୍ଗାନାଇଜେସନ JEE ଇଲେକ୍ଟ୍ରିକାଲ ଏବଂ ମେକାନିକାଲ, ସେଣ୍ଟ୍ରାଲ ପବ୍ଲିକ ୱାର୍କ JEE ସିଭିଲ ମେକାନିକାଲ, ସେଣ୍ଟ୍ରାଲ ୱାଟର କମିଶନ ଆଉ ଗଙ୍ଗା ରିଜର୍ଭେସନ, ସମସ୍ତଙ୍କର ଭ୍ୟାକେନ୍ସି କେତେ SC ST OBC ଜେନେରାଲ ମାନଙ୍କର ଦେଇଛି, ଟୋଟାଲ ଦେଖନ୍ତୁ ଆପଣଙ୍କର ଟୋଟାଲ 1351 ପାଖାପାଖି ପୋଷ୍ଟ ହେଉଛି, 1350ରୁ ଅଧିକ ପୋଷ୍ଟରେ ଭ୍ୟାକେନ୍ସି ରହିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନ୍ଫର୍ମେସନ୍ ଅଛି 5.3ରେ, ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ସ ଆର୍ ଏଲିଜିବୁଲ୍ ଫର୍ ଦ ପୋଷ୍ଟ ଅଫ୍ ଜୁନିୟର ଇଞ୍ଜିନିୟର ଇନ୍ ବର୍ଡର ରୋଡ୍ ଅର୍ଗାନାଇଜେସନ୍। BRO ଯେଉଁ ବାହାରିଛି ଜୁନିୟର ଇଞ୍ଜିନିୟର ସିଭିଲ ଆଉ ଇଲେକ୍ଟ୍ରିକାଲ ମେକାନିକାଲ, ସେଠି କେବଳ ମେଲ୍ କ୍ୟାଣ୍ଡିଡେଟ୍ ବା ପୁଅ ପିଲାମାନେ ହିଁ ଆପ୍ଲାଏ କରିବେ ବୋଲି ସେ ମେନସନ୍ କରିଦେଇଛନ୍ତି, ଅନ୍ୟମାନେ ଆପ୍ଲାଏ କରିପାରିବେ ନାହିଁ। ଆଉ 5.2ରେ ଦେଖନ୍ତୁ ଆପଣଙ୍କ ମେନସନ୍ କରିଦେଇଛନ୍ତି, 5.2 ଦେଖନ୍ତୁ ଯେଉଁଥିରେ ଲେଖିଛନ୍ତି ଯେ ଯେଉଁମାନେ BRO ବର୍ଡର ରୋଡ୍ ଅର୍ଗାନାଇଜେସନରେ ଜୁନିୟର ଇଞ୍ଜିନିୟର ସିଭିଲ ଏବଂ ଇଲେକ୍ଟ୍ରିକାଲ ମେକାନିକାଲ ପାଇଁ ଆପ୍ଲାଏ କରିବେ, ସେମାନେ ସେ BRO ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଫିଜିକାଲ ଆଣ୍ଡ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ସବୁକୁ ଫୁଲଫିଲ୍ କରିଥିବା ଦରକାର। ସେଇଟା ସବୁ କେଉଁଠି ଅଛି, ଯେଉଁ ଏନ୍ଏକ୍ସଚର ଅଛି ବା ତଳକୁ ଦିଆଯାଇଛି ସିଡ୍ୟୁଲ, ସେ ଏନ୍ଏକ୍ସଚରରେ ହିଁ ଆପଣ ଦେଖିପାରିବେ କ'ଣ ଷ୍ଟାଣ୍ଡାର୍ଡ଼ ଦରକାର ପଡ଼ିବ BRO ପାଇଁ। ଆମେ ଦେଖିବା ଆଜି ଭିଡ଼ିଓରେ, ତଳକୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏଜ୍ ରିଲାକ୍ସେସନ୍ ଆପଣ ଜାଣିଥିବେ SC ST ମାନଙ୍କର 5 ଇୟର୍ସ, OBC 3 ଇୟର୍ସ, PWD ଏମିତି, PWD SC ST ଏମିତି ଡିଫରେଣ୍ଟ କାଟାଗୋରୀ ପାଇଁ ଡିଫରେଣ୍ଟ ଏଜ୍ ରିଲାକ୍ସେସନ୍ ରହିଛି। ଆପ୍ଲିକେସନ୍ ଫର୍ମ କେମିତି ଆପ୍ଲାଏ କରିବେ, ଆପ୍ଲିକେସନ୍ ଫି କେମିତି ପେମେଣ୍ଟ କରିବେ, ଆପଣ ଯିଏ କରିଥିବେ SSC ରେଜିଷ୍ଟ୍ରେସନ୍ ତାଙ୍କ ପାଇଁ ବହୁତ ସୁବିଧା, କାହିଁକିନା ରେଜିଷ୍ଟ୍ରେସନ୍ ନମ୍ବର ଦେଲେ, ପାସୱାର୍ଡ଼ ଦେଲେ ଆପଣ ଲଗ୍ଇନ୍ କରିବେ ଆଉ ସାଙ୍ଗେ ସାଙ୍ଗ ଆପଣଙ୍କର ପୋଷ୍ଟ ହୋଇଯିବ,
केवल सेंटर प्रिफरेन्स देते फर्म फिलअप हो जाने नुआ नुआ रजिस्ट्रेशन पे आपंकर सब डॉक्यूमेंट्स गुड़ा से अपलोड करेंगे मार्क अपलोड करेंगे सो अपलोड होगा थे रजिस्ट्रेशन करदे जो रजिस्ट्रेशन नंबर आसो यहाँ आपर्यंत आप फर्म एप्लाय करेंगे सैटा सामान ssc.nic.in रे जाइए आपंकर फोटो सिग्नेचर थे ही अपलोड करदे आप सब कम लग जा असुविधा नहीं आप थे जाइए देखीदे बहुत इजी रही आपंकर पेमेंट आप देखते ये 100 टाँग पेमेंट रही जो फर्म बाहर जेईर ता 100 टाँग लगे आ देखिए चलत आग को मैंने जो मैंने फर्म एप्लाय भूल करते गोटे करेक्शन विंडो से खोलू देखते 11 पॉइंट लिखाई 17/8/2023 रु 18/8/2023 पर्यटन कहीं 16 तारीख पर्यटन फर्म पकेबे आप करेक्शन करेंगे सेंटर ऑफ एग्जामिनेशन आप देखते विभिन्न रीजन रही सेंट्रल रीजन आउ ईस्टर्न रीजन वेस्टर्न रीजन साउथ रीजन ईस्ट रीजन एमती रीजन अनुसार ही सेंटर आप रही बांपटे एग्जामिनेशन सेंटर सब ना लिखि दी मझे सेंटर रीजन आप से अनुसार देखिकी आप अप्लाई करेंगे कहीं आप रीजन में कौन सेंटर अच्छे पाखे से आपको देखापी पड़ो ठीक अच्छे आप बहुत इंपोर्टां से स्कीम ऑफ एग्जामिनेशन कौ कौ के पैटर्न रे एग्जामिनेशन हम सैटा देखा ये देखो दुईटा पेपर हम जो पेपर वन और पेपर टू पेपर वन आप रोच कंप्यूटर बेस्ड एग्जामिनेशन दुईटा जगह तो कंप्यूटर बेस्ड तो पेपर वन टा हूँ आप कंप्यूटर बेस्ड जो थे कौन कौन सब्जेक्ट आसो जनरल इंटेलिजेन्स और रिजनिंग आसो 50 क्वेश्चन 50 मार्क गोटे क्वेश्चन 1 मार्क ता सहित जनरल अवेयरनेस आसो 50 क्वेश्चन 50 मार्क एवं जनरल इंजीनियरिंग जोटा कि सिविल एंड स्ट्रक्चर किंबा जो मानक इलेक्ट्रिकल किंबा जो मानक मेकानिकल थोड़ा आसो 100 क्वेश्चन 100 मार्क तो यार टाइम हूँ 2 घंटा मन रखु पेपर वन आप कंप्यूटर बेस्ड टेस्ट से रिजनिंग एवं जनरल अवेयरनेस 50 100 क्वेश्चन 100 मार्क ता सहित केवल आप ब्रांच पेपर आसो जनरल इंजीनियरिंग आसो जोटा कि आप 100 क्वेश्चन 100 मार्क टोटल 100 ये 200 मार्क क्वेश्चन आसो 2 घंटा टाइमिंग बहुत इंपोर्टेंट पेपर वन कंप्यूटर बेस्ड एग्जामिनेशन एवं पेपर टू जोटा कि कंप्यूटर बेस्ड एग्जामिनेशन हम से केवल आप ब्रांच पेपर आसो जे सिविल सिविल जे इलेक्ट्रिकल जे मेकानिकल सब ब्रांच पेपर आसो 100 क्वेश्चन 300 मार्क यार टाइमिंग भी 2 घंटा ठीक अच्छे तो प्रथम जो पेपर वन हम सेटा 200 क्वेश्चन 200 मार्क 2 घंटा टाइमिंग रही रिजनिंग पड़ो जनरल अवेयरनेस पड़ो ता सहित आपंकर ब्रांच पेपर किसी पड़ो कि जो पेपर टू हम से कंप्यूटर बेस्ड हम जोटा कि ब्रांच पेपर टोटल डिपार्टमेंट वाइज क्वेश्चन आसो यहाँ 100 क्वेश्चन 300 मार्क 2 घंटा ठीक अच्छे यह क्वेश्चन पैटर्न आउ सिलेबस ये पूरा डिटेल्स दे दीजिए पेपर वन पेपर टू पर टेक्निकल पेपर अच्छी से सबूपाई भी देदी आम आउ गोटे भिडियो टोटाल सिलेबस देखा SSC JEE 2023 पूरा डिटेल्स मुझे देखेदेवि सिलेबस कौन रही JEE आपण मैंने PDF टी डाउनलोड करेंगे मोर जो टेलीग्राम लिंक अच्छी तार डेस्क्रिप्शन में मुझे देदेवि तार लिंक टेलीग्राम जाइए PDF टी आपड़ डाउनलोड करके चेक करदे पारे नोटिफिकेशन में कौन रही सिलेबस ता सहित मुझे गोटे एक्स्ट्रा भिडियो भी बनईदेवि केवल सिलेबस SSC JEE 2023 जो थी आप जापर सिलेबस पूरा देखिपर आदर कौन डिटेल्स मुझे नोटिफिकेशन चेक करुच्ची आपणकर देने आप जापर कौन रही देखो 43 नंबर पेज आपको सी स्क्रीनशॉट दे दी ऑनलाइन रजिस्ट्रेशन फॉर्म जो फॉर्म फिलअप कौन कौन दरकार ये आप देखिपारे PDF रे जाइए कौन कौन डॉक्यूमेंट दरकार ऑनलाइन रजिस्ट्रेशन करने सब डॉक्यूमेंट रेडी रखिक आपड़ स्टार्ट करेंगे ऑनलाइन फॉर्म फिलअप करने तार भी गोटे सी देती पूरा ब्रोचर भाया केमी ऑनलाइन फॉर्म फिलअप करेंगे कौटि क्लिक करेंगे कौटी ये करेंगे पूरा डिटेल्स दे दीजिए आप देखिए आराम से बुझीपारे कि असुविधा ना गोटे गोटे पेज रे पूरा से स्क्रीनशॉट सहित लेखा भी दे दीजिए ब्रोचर आपण मानक किसी भी असुविधा हमें मुझे भावुची जहाँ जहाँ प्रोब्लेम आसो फॉर्म फिलअप कला बेल ऑनलाइन एप्लीकेशन से मत कमेंट लिखे मुझे चेस्टा करी समस्त कमेंट रिप्लाय देवाई आ कौन रही लास्ट को जो BA बॉर्डर रोड ऑर्गेनाइजेशन फिजिकल स्टैंडर्ड सेटा मुझे तौक देखुची जो पाइबी आपको जनईबी बॉर्डर रोड ऑर्गेनाइजेशन कौन रही फिजिकल स्टैंडर्ड पूरा नोटिफिकेशन आप सिलेबस आपखिदे ता सहित पूरा डिटेल्स क्वालिफिकेशन एज सबकि देखिले नेक्स्ट भिडियो में गोटे सेपरेट भिडियो बाहर करी जो थी आप देखिपारे सिलेबस फॉर जूनियर इंजीनियर सिविल इलेक्ट्रिकल मेकानिकल 2023 जोटा कि SSC अंडर आई भावी भिडियो आप इनफर्मेटिव रोची धन्यवाद।